ପରୀକ୍ଷା ଫି ବୃଦ୍ଧିକୁ ନେଇ ଛାତ୍ର ଆନ୍ଦୋଳନ। ଆଜି ବାରିପଦା ତକତପୁର ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫିକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଗତ ବର୍ଷ ତୁଳନାରେ ଏହି ବର୍ଷ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଫିକୁ ବହୁ ଅଧିକ କରିଥିବାର ପ୍ରକାଶ କରିଛନ୍ତି ଅଧ୍ୟୟନରତ ଛାତ୍ରଛାତ୍ରୀମାନେ, ଯାହାକି ମୟୂରଭଞ୍ଜ ଭଳି ଏକ ଗରିବ ଆଦିବାସୀ ବହୁଳ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କିଛି ଦିନ ପୂର୍ବରୁ ଛାତ୍ରଛାତ୍ରୀମାନେ ସେଲ୍ଫ ଫାଇନାନ୍ସରେ ଆଡ଼ମିସନ ସମୟରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ବିଗତ ବର୍ଷ ପରୀକ୍ଷା ଫି 390 ଟଙ୍କା ଥିବାବେଳେ ଏହି ବର୍ଷ 740 ଟଙ୍କା କରାଯିବାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏ ନେଇ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ପରୀକ୍ଷା ନିୟନ୍ତ୍ରକକୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ଦ୍ଧିତ ଫିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ ପିଲାମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।